আমাকে একটা পুরা লাগ পাইছে ମାନେ ମୁଁ ତ ଚୁଲବୁଲ ମୋ ମାଙ୍କର ବୁଲବୁଲ ଆଉ ଆମେ ଫଟୋ ସୁଟ୍ରେ ଆସିଲୁ ଆଉ ଫଟୋ ସୁଟ୍ ଆସିଛୁ କିନ୍ତୁ ମୁଁ ବହୁତ ଆଗରୁ ପଳେଇ ଆସିଛି ଆଉ ଆଜି ଆମର ଏମିତିରେ ବି ଚବିଶ ପରିଲା ହବ ସେଠି ପୁରା ରଙ୍ଗ ଫଙ୍ଗ ଖେଳିକି ପୁରା ଲାଗମା ଚିଙ୍ଗ ଚିଙ୍ଗ ବା ହବ ଆଉ ଆଗରୁ ଭିଡ଼ିଓ କରିନଥିଲି ବହୁତ ଦିନ ହେଲା ଆସିନଥିଲା ଭାଇର ବ୍ଲଗ୍ ଆଉ ଏବେ ଆସିବ ପବନ ହେଉଛି ଆଉ କେତେ ସୁନ୍ଦର ଗଛରେ ମୁଁ ଛିଡ଼ା ହେଇଛି ଏଠି ଆଉ ଆଉ କ'ଣ ମୁଁ ଆସିଛି ଫଟୋ ଫଟୋ ଟିକେ ଉଠେଇଦେବା ଲୋକେସନ୍ ଅଛି ସେଇପଟେ ଅଛି ଲୋକେସନ୍ ଦେଖେଇ ଦେଉଛି ସେଠି ରେଲୱେ ଟ୍ରାକ୍ ଅଛି ଏଇ ପାଇପ୍ରେ ଦୁଇଟା ରିଲ୍ସ ଫିଲ୍ସ ହବ ବସି ବସାକି ତାପରେ ଲୋକେସନ୍ ଦେଖିନିଅ ତାପରେ ସେଇଠି ଗୋଟେ ବଡ଼ ମାନେ ପଥର ଖଣି ଅଛି ସେଇଠି ଯିବୁ ଆମେ ଆଉ ଏ ତ ହବ ରଳାଟା ଆଉ ଚାଲନ୍ତୁ ଦେଖିବା କ'ଣ ଅଛି କ'ଣ ନାହିଁ ଚାଲନ୍ତୁ ନମସ୍କାର ଆମ ଭାଇ ଭଉଣୀମାନେ ବହୁତ ସାରା ପ୍ୟାର ଆମର ଯିଏ ସିଏ ତାକୁ ବି ବହୁତ ସାରା ପ୍ୟାର ଆଉ କାହିଁକିନା ନହେଲେ ଭାଇର ବ୍ଲକ୍ ଆସିନଥିଲା କାହିଁକିନା ଗୋଟେ ଭାଇ ଭାଇ ଦୋକାନରେ ବ୍ୟସ୍ତ ଥିଲା କାହିଁକିନା ଚବିଶ ପରେ ହେଉଛି ବାପା ଟିକେ ଟେନସନ୍ ତାହେଲେ ଦୋକାନକୁ ମୁଁ ବି ଜଣଙ୍କ ଦରକାର ତାପରେ ଦୋକାନ ମାନେ ପିଲା ବି କିଏ ଆସୁନଥିଲେ ଛାଡ଼ ସେ କଥାରେ ତୁମେ କ'ଣ ପାଇବ ଆମେ ଖାଲି ବ୍ଲକ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଜି କ'ଣ ହେଉଛି କ'ଣ ନାହିଁ ଲାଗମା ଚିଙ୍ଗ ଚିଙ୍ଗ ପା ଖାଲି କ'ଣ ଅଛି ଖାଲି ଫଟୋ ଉଠାଇକି ପଳା ତାପରେ କ'ଣ ହେଉଛି ଦେଖାଉଛି ଆଜି ଆଉ ପୁରା ଲୋକେସନ୍ ହେବି ଅଛି ଆଉ ସାଙ୍ଗମାନେ ପହଞ୍ଚନ୍ତୁ ମୁଁ ଦେଖାଉଛି କ'ଣ ପଇସା ଦିଆହେଇଛି ନା ଭଲ ଲାଗିବ ବାଧେ ଯାଉଛି ସେଇଠି ଯଜ୍ଞ ହେଉଛି ଆଉ ଆମେ ଯାଉଛୁ ଏବେ ଏଠି ପଣା ହବ ଏବେ ପଣା ପଣା ଏଠି ହେଲା ଦହି ଲୁଣ ଇଏ ହେଲା ଚିନି ଇଏ ହେଲା ଲାଗମା ଚିଙ୍ଗ ଚିଙ୍ଗ ପା ଇଏ ହେଲା ଧନିଆ ପତ୍ର ପଣା ମନ ଆସିଲେ ଭିଡ଼ିଓ କରୁଛୁ ପଣା ଭିଡ଼ିଓ ନିଦ ଛାଡ଼ିନାଇସ୍କ୍ରିମ ଆସିଯାଇଛି ପାଟିରେ ପଶିବ ଆଇସ୍କ୍ରିମ Oh
Thank you.
ଛଡ଼ା ଛଡ଼ା ଜରିଟା ଛଡ଼ା।